ତ ଦେଖିପାରୁଥିବେ, ଏଇଟା ହେଲା ଆମ ମେସ୍, ଗ୍ରୀନ୍ ଇନ୍ ଇଲୁ ବଏଜ୍ ମେସ୍। ମେସ୍ର ଗୋଟେ ରିଭ୍ୟୁ ନେଇ ନେବା ଏଠି ଯେ ଜଣ ରହୁଛନ୍ତି ଆମ ରୁମ୍ରେ ତାଙ୍କ ପାଖରୁ। କୁହନ୍ତୁ ଓମ୍ ବାବୁ, ମେସ୍ରେ ରହି କେମିତି ଲାଗୁଛି ଗ୍ରୀନ୍ ଇନ୍ ଇଲୁ ବଏଜ୍ ମେସ୍ରେ? ବହୁତ ବଢିଆ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କୁ ଆମ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଏଇ ବ୍ଲଗରେ ଆମେ ଦେଖିବା କି ଆମେ ବାରିପଦାର କେଉଁ ମେସ୍ରେ ରହୁଛୁ। ମେସ୍ର ନାମ ହେଲା ଗ୍ରୀନ୍ ଇନ୍ ମେସ୍। ତ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବା ଆମ ମେସ୍। ଦେଖିପାରୁଥିବେ, ଆମେ ଏବେ ଛାତରେ ଅଛେ। ଦିନ 2ଟା ହେଇଯାଇଛି। ଆମ ସାଙ୍ଗମାନେ ସବୁ ଡ୍ରେସ୍ ଫ୍ରେସ୍ ଶୁଖେଇକି ପଳେଇଛନ୍ତି। ଯିଏ ଯାହାର କଲେଜକୁ ଯିବା କଥା, ଯିଏ ଯାହାର ମାଣ୍ଡୁକୁ ଦେଖା କରିବା କଥା, ସବୁ ଯାଇ ପଳେଇଛନ୍ତି। ତ ଚାଲନ୍ତୁ ଦେଖିବା ଆମ ମେସ୍କୁ ଭଲସେ। ହେଲା, ଦେଖି ନିଅନ୍ତୁ ଏଠି ଛାତ ଭିଉଟା। ତ ଗାଇଜ୍, ଦେଖିପାରୁଥିବେ, ଏଇପଟେ ଗଲେ ଆମ ମେସ୍ଟା ପଡ଼ିବ, ଇଲୁ ବଏଜ୍ ମେସ୍, ଗ୍ରୀନ୍ ଇନ୍। ତ ଏଟା ରାସ୍ତା ହେଉଛି ତକତପୁର ଟିକେ ଜଷ୍ଟ ଆଗକୁ ପଳେଇ ଆସିବେ, 500 ମିଟର ଆଗକୁ କାଳୀ ମନ୍ଦିର ଅଛି, ଗ୍ରୀନ୍ ଇନ୍ ହୋଟେଲ ଅଛି ତାଙ୍କ ନିଜର। ତ ସେ ତାର ଡାହାଣ ପଟେ ଗୋଟେ ଗଳି ଅଛି, ସେ ଗଳିରେ ହିଁ ମେସ୍ଟା ପଡ଼ିବ। ଓକେ, ଠିକ୍ ଅଛି, ରାସ୍ତା ଜାଣିଗଲେ। ତ ଦେଖିପାରୁଥିବେ, ଏଇଟା ହେଲା ଆମ ମେସ୍, ଗ୍ରୀନ୍ ଇନ୍ ଇଲୁ boys mess. Single seated, double seated, three seated, four seated। Contact number ସବୁ ଟିପି ନିଅନ୍ତୁ, ଯାହା ଯାହା ଅଛି କଣ୍ଟାକ୍ଟ ନମ୍ବର ଦେଖିଦେବେ। ଆଉ ଏଇଟା ହେଲା ଆମ ମେସ୍, ଏଇଟା ହେଲା ଆମ ମେସ୍। ଏପଟେ ଲେଡ଼ିଜ୍ ମେସ୍ ସବୁ ଅଛି, ଆରାମସେ ଏନ୍ଜୟ କରିବେ। ଆଉ ଏପଟେ ଏବେ ଆମେ ଟିକେ ଚାଲୁ। ଦେଖିପାରୁଥିବେ, ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍, ଯୋଉଠିକି ଆମେ ରହୁଛୁ ସବୁ। ଏଇଟା ହେଲା ରୁମ୍, ଏଇଟା ହେଲା ଡବଲ ରୁମ୍, ମାନେ 2 ଜଣ ରହିବେ ଏଠି। ଫେର 3 ଟିକିଆ, 4 ଟିକିଆ, ସିଙ୍ଗଲ ଟିକିଆ, ସବୁ ପ୍ରକାର ରୁମ୍ ଅଛି। ଏଇଟା ହେଲା ଆମ ରୁମ୍। ହେଇ, ତ ଦେଖିପାରୁଥିବେ, ଏଇଟା ହେଲା ଆମ ରୁମ୍ଟା, 1000 ଟଙ୍କିଆ ରୁମ୍। ଦେଖିପାରୁଥିବେ, ରୁମ୍ଟାକୁ ବୁଲେଇ ଦଉଛି, ସବୁଆଡୁ କ୍ୟାମେରାରୁ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ହେଲା ମୋ ରୁମ୍। ଆମେ ରହୁଛେ ବାରିପଦାର ଗ୍ରୀନ୍ ଇନ୍ ମେସ୍ର। ମାତ୍ର 1000 ଟଙ୍କା ପ୍ରାଇସ୍, 4 ଜଣ ଗୋଟେ ରୁମ୍ରେ ଏଠି ରହିପାରିବେ। ସିଙ୍ଗଲ ବେଡ୍ ବି ଅଛି, double seated, single seated, three seated, four seated ସବୁ ଅଛି। ତା ପାଇଁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଯାହାକି ମୁଁ ଫାଷ୍ଟରୁ ହିଁ ଦେଇଦେଇଛି କଣ୍ଟାକ୍ଟ ନମ୍ବର ଏକା। ଠିକ ଅଛି, ମେସ୍ର ଗୋଟେ ରିଭ୍ୟୁ ନେଇ ନେବା ଏଠି ଯେ ଜଣ ରହୁଛନ୍ତି ଆମ ରୁମ୍ରେ ତାଙ୍କ ପାଖରୁ। କୁହନ୍ତୁ ଓମ୍ ବାବୁ, ମେସ୍ରେ ରହି କେମିତି ଲାଗୁଛି ଗ୍ରୀନ୍ ଇନ୍ ଇଲୁ ବଏଜ୍ ମେସ୍ରେ? ବହୁତ ବଢିଆ, ଏଠି ବହୁତ ସୁବିଧା ଅଛି। ଆଉ ଦେଖିପାରୁଥିବେ, ରୁମ୍ ବି ବହୁତ ବଢିଆ ଅଛି। ପୁରା ଚକାଚକ ପୁରା ରୁମ୍। ଚକାଚକ, ବାଥରୁମ୍ ପୁରା 10 ଜଣଙ୍କ ପାଇଁ ପାଞ୍ଚଟା ବାଥରୁମ୍। ବାସ୍ ବାସ୍। ଆଉ ଖାଇବା ପିଇବା କଥା କେମିତି? ହୋଟେଲ ଗ୍ରୀନ୍ ଇନ୍ ଅଛି, ଖାଇବା ପିଇବା ସେଠି ସବୁ ବୁଝାବୁଝି, ବହୁତ ବଢିଆ ଖାଇବା। ବାସ୍। ଓ ଦୁଷ୍ଟ ଶିବ, ରହିକି କେମିତି ଲାଗୁଛି ମେସ୍ର? ଭଲ ଲାଗୁଛି ମତେ। ଭଲ ଲାଗୁଛି ନା ଖାଲିଟାରେ କହୁଛି? ଆଉ ମାଲିକ ସାଙ୍ଗରେ ତମର ସମ୍ପର୍କ କେମିତି? ମାଲିକ ସହିତ କ୍ୱେଶ୍ଚନ ଆଉ ଆନ୍ସର ଭିତରେ। ହଉ ହଉ, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ପୁଣି ଥରେ ଆମ ଛାତକୁ ଦେଖିବା। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଛାତରେ ଯଦି ଠିଆ ହେବେ, ପୁରା ଶିମିଳିପାଳ ମିତି ଲାଗିବ। ପୁରା ଯେମିତି ଆପଣ ପୁରା ମେସ୍ରେ ଠିଆ ହେଇ ଶିମିଳିପାଳକୁ ସତେକି ଦେଖୁଛନ୍ତି। ଇସ୍, କି ଭିଉରେ ଏଠି ଆସୁଛି, ପୁରା ମନ ମୋହିଯିବ ପୁରା। ମେସ୍ର ରହି ସବୁ ତ ଭଲ ଭଲ କହିଦେଲି, ଖରାପ ବି କିସ ଅଛି ନା ଆଉ। ଖରାପ ହେଲା ଆମ ମାଲିକର ଟିକେ ଖାଲି ନେଚରଟା ହେଲା ଖରାପ। ଖାଲି ସବୁବେଳେ "ଏ ବାଳ, ପଇସା ଦିଅ, ପଇସା ଦିଅ, ପଇସା ଦିଅ" ଏରକ ହଉଥିବ। ଆଉ ତ ଭାଇମାନେ, ଏବେ ଆମେ ଯାଉଛୁ ସେଲୁନକୁ, ଟିକେ ଛର ହେଇଯିବା। ଏଇ ପାଖରେ ହିଁ ସେଲୁନ, ମିଷ୍ଟର ରୟାଲ ସେଲୁନ। 100 ଟଙ୍କାରେ ଦାଢ଼ି ଫାଡ଼ି ସବୁ ଉଡେଇ ଦେବେ ସେମାନେ। ଆମ ମେସ୍। ପୁରା ସଫା କରିଦେବେ, ଚିକଣ କରିଦେବେ, ଝିଅ ପଟେଇବା ବଢ଼ିଆ ପୁରା। ହଉ, ଠିକ ଅଛି। ଦେଖିପାରୁଥିବେ, ଏଇଟା ହେଲା ସେଲୁନ। ସେଲୁନର ନାମ ହେଲା ମିଷ୍ଟର ରୟାଲ ସେଲୁନ। ଏଟା ବି ଆମ ମାଲିକର ସେଲୁନ। ତ ଚାଲ କାଟିବା, ଚାଲ। ଏଇଟା ଦେଖିପାରୁଥିବେ, ଏଟା ହେଲା ସେଲୁନର ଭିତର ଭିଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି କରାହେଇଛି। ଏଠି କାଟିଲେ ପୁରା ଆରାମ ଆସିଯିବ। ଏ ପାପା, ଇସ୍, ସେଲୁନ କି ହେଇଛି ରେ, ପୁରା ଦେବେ ଆଜି ଚାଞ୍ଚି ବୋଧେ। ଇସ୍, ଦେଖିପାରୁଥିବେ ଗାଇସ୍। ତ ଦେଖିପାରୁଥିବେ, ଏବେ ଚୁଟି କଟା ଅଧା ପ୍ରୋସେସିଂରେ ଅଛି। ଦେଖନ୍ତୁ, ସେଲୁନକୁ ଭଲ ଭଲ ଭାବରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମାତ୍ର 100 ଟଙ୍କା ଗାଇଜ୍। ପୁରା ଦାଢ଼ି ବି ଛର କରିବେ ଆଉ ଚୁଟି ବି କାଟିବେ, ସାଇଜ୍ କରିବେ ଆରାମସେ। ଆପଣମାନେ ଆସନ୍ତୁ, କାଟିବେ। ଠିକ୍ ଅଛି, ରହିଲି, ବାଏ। Once upon a time, there lived a ghost.